ଦେଶରେ ଗରିବ ଉପଭୋକ୍ତା ସାମ୍ନାକୁ ଆସିଲା ସୌଭାଗ୍ୟର ଦୁର୍ଭାଗ୍ୟ କାହାଣୀ। ମିଟର ଲାଗିଛି, ବୋର୍ଡ ଅଛି, ହେଲେ ନାହିଁ ବିଜୁଳି ସଂଯୋଗ। ଚାତକ ପରି ବିଜୁଳିକୁ ଚାହି ବସିଛନ୍ତି ତାଲଚେର ସହରି ଗରିବ। ଏବେ କେହି ଦେଖା ଦେଉନାହାନ୍ତି କି ଲାଇନ ଟାଣୁନାହାନ୍ତି, ଆଜ୍ଞା ଅନ୍ଧାରରେ ରହୁଛୁ, ଅସୁବିଧା ପାଉଛୁ। ଆଉ ବୋର୍ଡ ଦେଇଥିଲେ, ତାର ଦେଇଥିଲେ, କଲେକ୍ସନ ଦେଇନଥିଲେ, ଆଜ୍ଞା କଲେକ୍ସନ ମୂଳ ଦେଇନାହାନ୍ତି, ବିଲ୍ ହେଲା କୁଆଡେ। ତାଲଚେର ସହର ଉପକଣ୍ଠ ଅନାଦିପୁର ଗାଁ, ଏଠି ରହୁଥିବା ଗରିବ ଖଟିକିଆଙ୍କୁ ବିଜୁଳି ସ୍ୱପ୍ନ ଦେଖାଇ ଠକି ଦେଇଛନ୍ତି ସରକାର। ଦେଖନ୍ତୁ ଉମା ନାୟକଙ୍କ ଘରେ ଲାଗିଥିବା ଏ ମିଟରକୁ। 5 ବର୍ଷ ତଳେ ବିଜୁଳି ଆସିବ କହି ମିଟର ଲଗାଇଥିଲା ଶକ୍ତି ବିଭାଗ, ହେଲେ ଏପର୍ଯ୍ୟନ୍ତ ଆସିନି ବିଜୁଳି। ସେମିତି ଗାଁର ବଳଭଦ୍ର ନାୟକଙ୍କ ଘରେ ବି ବୋର୍ଡ ଲାଗିଛି, ମିଟର ବି ଲାଗିଛି, ହେଲେ ବିଜୁଳି ସଂଯୋଗ ହୋଇନି। ବିଜୁଳି ନଥିଲେ ବି ମାସକୁ ମାସ ବିଲ୍ ମାଗିବାକୁ କିନ୍ତୁ ଆସୁଛନ୍ତି ଡାଟା ପାୱାର କର୍ମଚାରୀ। ତାର ଟାଣିଲେନି 2017 ମସିହାର ମିଟର ଦେଇଛନ୍ତି, ତାର ଦେଇଥିଲେ ଯେ ବାହାରେ କୁତ୍ରିଗିନି ପଡ଼ିଲା। ଏବେ କେହି ଦେଖା ଦେଉନାହାନ୍ତି କି ଲାଇନ ଟାଣୁନାହାନ୍ତି, ଆଜ୍ଞା ଅନ୍ଧାରରେ ରହୁଛୁ, ଅସୁବିଧା ପାଉଛୁ। ଆଉ ସେ ଆଇଲେ ଟାଣିଦେଲେ, ପଇସା ଧରି ପଡ଼ିଲେ 100 ଟଙ୍କା, ବୋର୍ଡ ଫୋର୍ଡ ଲଗେଇଦେଲେ ନାଇଁ ସିଏ ବି ଧରି ପଡ଼ିଲେ 100 ଟଙ୍କା, କିନ୍ତୁ ତାର ଫାର କିଛି ନାହିଁ। ହେଇଦିନଟା ଲାଇନ ଫାଇନ୍ ତ କିଛି ନାହିଁ, ଆମର ବୋର୍ଡ ଫୋର୍ଡ ଲାଗିଛି, ସବୁ ହୋଲ୍ଡର ଖାଲି ଲାଗିଛି, କଲେକ୍ସନ ବି ନାହିଁ। କେବଳ ଅନାଦିପୁର ନୁହେଁ, ତାଲଚେର ଓ ଅନୁଗୁଳର ଅନେକ ସ୍ଥାନରେ କେବଳ କାଗଜ କଲମରେ ବିଜୁଳି ସଂଯୋଗ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ତାଲଚେର କଣିହା, ଜରଡ଼ା, କମରେଇ, କଧାଳ, ସନ୍ଥପଡ଼ା ସମେତ ଅନୁଗୁଳର ନୂଆହତା ଓ ଭୋଗବେରନୀ ପଞ୍ଚାୟତର ଅନେକ ଲୋକଙ୍କର ବିଜୁଳି ସଂଯୋଗ ନ ହୋଇଥାଇ ବି ବିଲ୍ ଆସୁଛି ବୋଲି ଅଭିଯୋଗ ହୋଇଛି। ସାଂସଦ ବିଧାୟକ କରୁଛନ୍ତି କ'ଣ, କାହିଁକି ମୁଁ ଖୋଲୁନାହାନ୍ତି, ତାର କ'ଣ ଲୋକଙ୍କ ସହ ସମ୍ପର୍କ ନାହିଁ ନା, ତାଙ୍କୁ ଡର ଲାଗୁଛି କହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଗରେ? ଆଜି ନିଜେ ଦେଖିକି ଯାଆନ୍ତୁ, ଲୋକଙ୍କର ଶୁଣନ୍ତୁ, ଆପଣ ଶୁଣନ୍ତୁ, ୟାଙ୍କର ଉଦ୍ଦେଶ୍ୟ ହେଉଛି ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କ ପାଖେ ଯେଉଁ ଯୋଜନା ପଠାଇଛନ୍ତି ତାକୁ କରେଇ ନଦେବା। ଲୋକମାନେ ମୋଦି ଶ୍ରେୟ ନାଁ ନେଇଯିବେ, ତେଣୁ ଗରିବ ପଛେ ଅନ୍ଧାରରେ ରହୁ, ମୋଦି ନାଁ ନ ନେଉ, ଇଏ ହେଉ ତାଙ୍କର ଯୋଜନା। ରାଜ୍ୟରେ ସବୁ ଗାଁକୁ ବିଜୁଳି ଦିଆଯାଇଛି ବୋଲି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ଗତ ବର୍ଷ ସେପ୍ଟେମ୍ବରରେ ଖୋଦ ଶକ୍ତି ମନ୍ତ୍ରୀ କହିଥିଲେ କେବଳ ପାହାଡ଼ ଉପରେ ଥିବା କିଛି ଗାଁକୁ ଛାଡ଼ିଦେଲେ ରାଜ୍ୟର 97ରୁ 98% ଗାଁକୁ ବିଜୁଳି ଦିଆସରିଛି। କିନ୍ତୁ ଆମେ ଏଠି କହିପାରିବୁ, ଦୃଢ଼ତା ସହିତ କହିପାରିବୁ କି ଆମେ ସମସ୍ତଙ୍କୁ ଇଲେକ୍ଟ୍ରିଫାଏ କରିଛୁ। ଆମେ ଜାଣିବା ଭିତରେ ପ୍ରାୟ ଗାଁ ସବୁ ଇଲେକ୍ଟ୍ରିଫାଏ ସରିଲାଣି, କୋଉଟା କେମିତି କ'ଣ ପାହାଡ଼ ଉପରେ ଅଛି କି ଶତକଡ଼ା, ମୁଁ ଭାବୁଛି 97% ଗାଁ ଇଲେକ୍ଟ୍ରିଫାଏଡ୍ ହେଇଛି। ହେଲେ ଡିସେମ୍ବର 2ରେ ବିଧାନସଭାରେ ସେ ଦେଇଥିବା ଲିଖିତ ଉତ୍ତର ତାଙ୍କ ମିଛ ଧରା ପକାଇଥିଲା। ରାଜ୍ୟର 13,400 ଗାଁକୁ ବିଜୁଳି ଯାଇନି ବୋଲି କହିଥିଲେ ଶକ୍ତି ମନ୍ତ୍ରୀ। ତେବେ ଶକ୍ତି ମନ୍ତ୍ରୀଙ୍କୁ ପ୍ରଶ୍ନ, ତାଲଚେର ଅନାଦିପୁର ଗାଁଙ୍କ ପାହାଡ଼ ଉପରେ ବାଲେଶ୍ୱର ଭୋଗରାଇର କମର୍ଦ୍ଧା ଥାନା ସମ୍ମୁଖରେ ଥିବା ଆଦିବାସୀ ସାହିରେ ଏ ଚିତ୍ର ବି ଦେଖନ୍ତୁ, 25 ପରିବାର ରହୁଥିବା ଏ ସାହିରେ ବି ବିଜୁଳି ନାହିଁ। ଏ ଗାଁଙ୍କ ପାହାଡ଼ ଉପରେ ଖଲିକୋଟ ତେନୁଳିଆପଲ୍ଲୀ ପଞ୍ଚାୟତ ଅଫିସରୁ 1 କିଲୋମିଟର ଦୂର ବଣବିଲ ଗାଁଙ୍କ ପାହାଡ଼ ଉପରେ ବିଜୁଳି ନଥିବା ଏ ସବୁ ଗାଁ ଲୋକେ କେବେ ବିଜୁଳି ଦେଖିବେ କହିବେ କି ଶକ୍ତିମନ୍ତ୍ରୀ? ବ୍ୟୁରୋ ରିପୋର୍ଟ ସହ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।